venire bagnata. Saltate la madre. Molto a te moro sonistita. Abri tatta ci vana ambara. Saltate la madre. Bagi di basanca. Bibi diva matara sindura. Tilu tume peri ja. Tumo pitru alaye. সাগরে বসেই নেই মকর যাই পারিনি স্বামী তবে কোন জানে না জানে অবিবাহিত নারী করে হাতরে শঙ্খা পথরে সিন্দুর নাই সারিবা পারে ଘରକୁ ଚାଲି ଆସିବା ପରେ ତୋ ପାଇଁ ପୁରା ଶାଶୁ ଘର ସ୍ୱର୍ଗ ଦ୍ୱାର ଶାଶୁ ଶ୍ୱଶୁରଙ୍କୁ ସେବା କରିବା ତାରି ତମେ କହୁଛ ମୋ ପିତୃ ଆଳୟକୁ ଚାଲିଯିବି ବଞ୍ଚିବାକୁ ଖାଇଥିଲୁ ରାଣ ସାଥୀ ହୋଇ ମରିବା ନିଶ୍ଚୟ ଆମେ ଦୁଇ ଜଣ ଆତ୍ମହତ୍ୟା କରିଦେବା ନିମନ୍ତେ ପତି ପତ୍ନୀ ଦୁହେଁ ସରଜୁରେ କର ଆତ୍ମ ବିସର୍ଜନ ଆପଣଙ୍କୁ ଅବା
ಕೋಣ ಜನತೆ ಬರ್ತಿ ನಾರಾಯಣ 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 ಧ್ಯಾನ ಬದಲೇ ସବୁ ଜାଣିତ ବାବା ମୁଁ ଚାଲି ଆସିଛି ଏଠିକି ହେଲେ ବାବା ଚନ୍ଦ୍ରକେତୁ ତୁମକୁ ସିନା ଋଷି ବିଶ୍ୱାମିତ୍ର ପ୍ରଭୁ ରାମଚନ୍ଦ୍ରକୁ ଶପଥ କରାଇ ସପ୍ତ ଦିନରେ ମାଗିଛନ୍ତି ତୁମର ଛିନ୍ନ ମସ୍ତକ ହେଲେ ମାଲୋ ସୁଚିତ୍ରା ତୁମର ବାକି ଅଭାବ ସ୍ୱାମୀର ପ୍ରାଣ ବଞ୍ଚାଇବା ପରିବର୍ତ୍ତେ ସ୍ୱାମୀ ହରେ ହ ମିଶାଇ ଶେଷକୁ ତୁମେ ମଧ୍ୟ ଆଗଭର ହୋଇଛ ପ୍ରାଣ ବିସର୍ଜନ ନିମନ୍ତେ ନାରାୟଣ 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 ଉପାୟ ଶୂନ୍ୟ ଆଲୋ ସହରି ଗଲୁ ଗଲୁ ଲୋ ବୟସ ବି ଅର୍ଥ କଲୁ ସହରି ଗଲୁ ଗଲୁ ଲୋ ସୁଚିତ୍ରା କର୍ମ କେତୁର ଗୋବର ମାଟି ଯିବାକୁ ବସିଲା ଫସର ଫାକି ସମୁଦ୍ରକୁ ଯାଇଥିଲା ତୋ ଜେ ଯେ ନଦୀରେ ଜୀବନ କାହିଁକି ସୁଚିତ୍ରା ଯାର ଜେଜେ ବାପା ଶ୍ରୀ ହନୁମନ୍ତ ତାହାଠାରେ କାହିଁ ଅଛି ଅଭାବ ଆର ଯେପରି ଚାହିଁଲେ ସେପରି ହେବ ରୋହିତ ନାଗେଶ ବୋଲେ କାହିଁକି ଭାଲୁ ସରି ଗଲୁ ଗଲୁ ଜେଜେ ବାବା ତୁମର ଅଟନ୍ତି ମହାବଳୀ ସଙ୍କଟ ମୋଚନ ହନୁମାନ ଯେତେ ବଡ଼ ବିପଦ ମାରି ଆସିଲେ ମଧ୍ୟ ତାଙ୍କର ନାମ ସ୍ମରଣ କରନ୍ତେ କିଞ୍ଚିତ ମାତ୍ର ବିପଦ ଖଣ୍ଡନ ହୋଇଥାଏ ଏଭଳି ବୀର ତୁମ ଘରେ ଥାଉ ଥାଉ ତୁମେ ପୁଣି ଭୀରୁ କା ପୁରୁଷ ପରି ଆତ୍ମବିସର୍ଜନ କରିବ ନାହିଁ ଲୋ ମା ନାହିଁ ହେଲେ ମା ଲୋ ସୁଚିତ୍ରା ତା ପୂର୍ବରୁ ଗୋଟାଏ ଉପାୟ ଅବଲମ୍ବନ କରିବାକୁ ପଡ଼ିବ ଆଉ ସେ ଉପାୟଟି କହିଲେ ମାତା ଅଞ୍ଜନା ପାଞ୍ଚ ମାସ କାଳ ତପସ୍ୟା କରି ଫେରିଛନ୍ତି କ୍ଷଣିକ ପର୍ବତେ ସ୍ୱଚ୍ଛ ମନୋଭାବ ଅଛି ତାଙ୍କରି ଏ ସମୟରେ ତୁମେ ଯାହା ମାଗିବ ମାତା ନିଶ୍ଚୟ ତୁମକୁ ପ୍ରଦାନ କରିବେ ମାଇଲୋ ସ୍ୱାମୀକୁ ତୁମର ଘେନି ଚାଲିଯାଅ କ୍ଷଣିକ ପର୍ବତେ ଅଞ୍ଜନା ମାତାଙ୍କ ନିକଟେ ଅନୁନୟ ବିନୟ ହୋଇ ଶରଣ ଭିକ୍ଷା କର ଥରେ ଯଦି ମାତା ଅଞ୍ଜନା ତୁମକୁ ଶରଣ ଦିଅନ୍ତି ମହାବଳୀ ହନୁମନ୍ତ ସାଜିବ ତୁମର ରକ୍ଷା କବଚ କ୍ଷତି କରିପାରିବନି ବିଶ୍ୱାମିତ୍ରଙ୍କର ଅଭିଶାପ ଆଉ କ୍ଷତି କରିପାରିବନି ପ୍ରଭୁ ରାମଚନ୍ଦ୍ରଙ୍କର ବ୍ରହ୍ମାସ୍ତ୍ର ହେଲେ ମାଲୋ କାଳ ବିଳମ୍ବ ନ କରି ଅବିଳମ୍ବେ ଘେରିଯାଅ ସ୍ୱାମୀକୁ ତୋହର କ୍ଷରିକ ପର୍ବତର ମାତୃକା ଗୁମ୍ଫା ମଧ୍ୟରେ ଅଛନ୍ତି ମାତା ଅଞ୍ଜନା ଶରଣ ପଶ ପତି ପତ୍ନୀ ଦୁହେଁ ମାଙ୍କ ନିକଟରେ ନିଶ୍ଚୟ ତୁମର କଲ୍ୟାଣ ହେବ ଲୋ ମା ନିଶ୍ଚୟ ତୁମର କଲ୍ୟାଣ ହେବ ନାରାୟଣ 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 ଚାଲ ଚାଲ ସ୍ୱାମୀ ପାଖରେ ସରଳ ବସିବା
बाप्रे त्यो बिचरा माता अञ्जना पाखे सरना पसीमा